आज ମୁଁ ପହଞ୍ଚି ଯାଇଛି ଆସିକି ଆମ କଲେଜରେ। ଜୟ ଜଗନ୍ନାଥ। ଏବେ ତ କୁହନ୍ତୁ ଏଇଟା କେଉଁ ଜାଗା? ଜୟ ଜଗନ୍ନାଥ। ଇଏ ହେଉଛି ମୁଁ ପଢ଼ୁଥିବା, ଆଗରୁ ମୁଁ ଏଇ କଲେଜରେ ପଢ଼ୁଥିଲି। ଏଇଟା ହେଉଛି ଆମ କଲେଜ। ଏଇଟା ଥିଲା ଫାଙ୍କା, ଏଇଟା ୱେଟ୍ କରିଦେଇଛି ନା? ହଁ, ଏଇଟା ଯିବା ଆସିବା କରିବା ପାଇଁ ବାଟ କରିଦେଲି। ଏଇଟା କିଛି ନଥିଲା ନା କି? ଅପନାକୁ ପୁଅ ପଢୁଛି। ବାପା ଭୈରବାନନ୍ଦ ମହାରାଜ ଏତେ ସୁନ୍ଦର ହେଇଛି। ଏ ହେଉଛି ଆମ କଲେଜ। ସିଆଡ଼େ ବା ପ୍ରିନ୍ସିପାଲଙ୍କ ଅଫିସ୍। ଗାନ୍ଧୀ ନ୍ୟାସନାଲ ୟୁନିଭର୍ସିଟି। ଏଇ ଥାଇକି ଟିକେ ଦେଖେଇବି ହେଲା। ଜମା କାଟିଛୁ କାଟିଛୁ। ଏଇଟା ଆଗରୁ ଥିଲା ସବୁ। ଗାର୍ଡେନ ଥିଲା କିନ୍ତୁ ଏମିତି ପାଚେରୀ ନଥିଲା। ସବୁ ନୂଆ କଲେଜ ଆମେ ସବୁ ଏଇଠି ପାଠ ପଢ଼ୁଥିଲୁ। ଏଇଠି ଟିକେ ଦେଖ, ଏଇ କଲେଜରେ ଏଇ ରୁମ୍ରେ ଆମେ ପାଠ ପଢ଼ୁଥିଲୁ, ଏଜୁକେସନ୍ କରୁଥିଲୁ। ତାପରେ ସବୁ ବଦଳିଗଲା। ସବୁ ଭିତରୁ ଯାଉନାହାନ୍ତି, ହାତରେ ମଝି ଦାଣ୍ଡରେ ଠିଆ ହେଇକି ଏଟାକୁ ଉଠେଇଲେ କ'ଣ ଦେଖାଯିବ? ଏଇଟା କଲେଜ ନାଇଁ କି? ଏଠି ସୋସିଓଲୋଜି ପିଲା ପାଠ ପଢ଼ୁଛନ୍ତି। ଛାଡ଼ନ୍ତି ହିନ୍ଦୀରେ। ବହୁତ ବଡ଼ ହେଇଗଲାଣି ଚାରିଆଡ଼େ ଏବେ ଭଲ ତାର। ଚଳିବ ନା? ଏଇଟା ଦେଖିଲେ ଆମ କଲେଜ କେମିତି ଲାଗିଲା? କଲେଜ ଟିକେ ଦେଖିବି ଆମ ଲାଇବ୍ରେରୀ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ। କ'ଣ ମିଟିଂ କରୁଛନ୍ତି ଦେଖନ୍ତୁ ଆମ କଲେଜ କେତେ ସୁନ୍ଦର। ଏ କଲେଜରେ ଆମେ ପଢ଼ିକି ଯାଇଛୁ। ଭୁଲି ତ ହଉନି ଆଉ ଆସିଛି, ମନ ସମ୍ଭାଳି ହେଲାଣି। ମୁଁ କହିଲି ଟିକେ ଭିଡ଼ିଓ କରିକି ଛାଡ଼ିଦେବା ଆଉ। ଜୟ ଜଗନ୍ନାଥ। ସାର୍ ମାନେ କାହିଁକି ଠିଆ ହେଇଛନ୍ତି? କ'ଣ ହେଲା? ସେମିତି ଆସୁଥା, ପୁରା ଟିକେ ଉଠେଇଦିଏ। ଏଇଟା ଆମ କଲେଜ କ୍ୟାଣ୍ଟିନ୍। ଜଏନ୍ NSS ଫର୍ ନ୍ୟାସନାଲ୍ ପ୍ରୋଗ୍ରେସ୍। ଚାଟ୍ ଟିକେ ଖାଇକି ଆମେ ବାହାରି ଆସିଲୁ। ଆସନ୍ତୁ ଖାଇବେ ଚାଟ୍ ଖାଇବେ। ଆସନ୍ତୁ। ଏ ଲଙ୍କା ପକେଇଦେଲା ବେଳକୁ ସେ ପୁରା ମାନେ ଛୁଙ୍କ ଆସୁଛି।
ଏଇଟା ଆମ ବାପ ଘରକୁ ଯାଇଥିଲି, ବାପ ଘରେ ଡାଲମା ହଉଥିଲା। ଦେଖନ୍ତୁ ଆମର ଡାଲମା ଆଜି ପୁରା ରେଡି ହେଇଗଲା। ଡାଲମା ତ ମୁଁ କରିନି, ମୋ ବଡ଼ ଭାଇ କରିଛନ୍ତି। ଦେଖନ୍ତୁ ସୁନ୍ଦର ବହଳିଆ ହେଇଛି। ବୋଉ ବା ଡାଲମା କରିଥିଲି। ପୋଟଳ ଭଜା, ମୋ ବୋଉ ଭାଜିଛି ପୋଟଳ ଭଜା। ଡାଲି, ଇଏ ହେଉଛି ଡାଲି। ଏ ଛଡ଼ା ଇଏ ହେଉଛି ମୋ ବୋଉ ରାନ୍ଧିଛି ଆଜି ଭାତ, ଅଣ୍ଡା ଆମଲେଟ୍। ଏ ଗୋଟେ ବାପାଙ୍କର, ଗୋଟେ ମୋ ଝିଅର, ଗୋଟେ ମୋ ସ୍ୱାମୀଙ୍କର ଅଣ୍ଡା ଆମଲେଟ୍। ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ ହେଇଛି ଆଜି ଆମର। ଆସନ୍ତୁ କିଏ ଖାଇବେ ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଆମଲେଟ୍, ଭାତ, ଡାଲମା, ପୋଟଳ ଭଜା। ନିଅନ୍ତୁ, କେମିତି ହେଇଛି ଖାଇକି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ପଡ଼ୁ ଖାଇବାଟା ସେମିତି ସ୍ୱାଦିଷ୍ଟ ହେଲେ ସମସ୍ତେ ଭଲ କହିବେ। ଖାଇବାଟା ଖରାପ ହେଲେ ସମସ୍ତେ କହିବେ ଏ ରୋଷେଇଟା ଭଲ ହେଇନି, ନା କି? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଜି ମୋ ବାପ ଘର ଖାଇବା କେମିତି ହେଇଛି। ପୋଟଳ ଭଜା, ସିଝା ଘାଣ୍ଟ ତରକାରୀ ଥୁଆ ହେଇଛି। କେହି ଖାଉନାହାନ୍ତି, ଦେଖିଲା ବେଳକୁ ଚାହିଁକି ଥୁଆ ହେଇଛି। ଯିଏ ଚକଟିକି ଖାଇବ। ଆଳୁ ଭର୍ତ୍ତା ହେଇନି କାରଣ ଅନ୍ୟ ଖାଇବା ହେଇଯାଇଛି। ଇଏ ହେଉଛନ୍ତି ଆମର ସାନ ଭାଇ, ଏବେ ଆସି ପହଞ୍ଚିଲେ। ଆଜି ମୋତେ ଟିକେ କଲେଜ ଯିବାରେ ସାହାଯ୍ୟ କଲେନି, ମୋର ଆଜି କାମ ହେଲାନି। ଆଜି ସାର୍ଟିଫିକେଟ୍ ଦେଇନାହାନ୍ତି ଆନନ୍ଦ, ଉତ୍କଳ ୟୁନିଭର୍ସିଟିରେ ଅଛି ଜାଣିଲୁ। ଦେଲେନି, ସେ ଯାଇଛନ୍ତି। କହିଲା ମୁଁ ଯାଉଛି ଆଣିକି ଆସିବି, ଆଉ ଜଗଦୀଶ ଭାଇଙ୍କୁ କହିବି ସେ ଦେବେ ଆଉ। ହେଲା, ଟିକେ ହ୍ୟାଲୋ ଗାଇସ୍ କହିଦିଅ। ଏ ରାଣୀ, ଓ ହେଇ ଦେଖନ୍ତୁ ମୋ ଝିଅ ଯାଇକି କୋଉଠି। ହେଇ ରୁଦ୍ରି, ଆନନ୍ଦ ତ ସବୁ ଘର କାମ ଦେଖିକି ଆସିଲି। ମିସ୍ତ୍ରୀ ମାନେ ସବୁ ଖାଇ ପିଇକି ଶୋଇଲେଣି ଜାଣିଲୁ। ଜାଣିଲୁ, ଏବେ ଏଇଟା ଆମର ନା କାହାର କିଏ ଏଠି ଥୋଇଛି ଏଇ ମେସିନ୍ଟା? ଏଇଟା ଆମର। ସେ ଗାଡ଼ି କୋଉଠି ଥୋଇବ କିଛି ସିଲେକ୍ସନ୍ କରିପାରୁନି। ଦେଖିକି ଥୋ, ସେଠି କଣ୍ଟା ଅଛି ଜାଣିଲୁ। ତ କାମ ସଇଲା, ଭଲ ଭଲ ହଉଛି। ଝିଅକୁ ମନା କରିବୁ, କୋଉ ବସିବୁନୁ ଗାଡ଼ିରେ। ବସି ପଡ଼ିଲେ ଗାଡ଼ି ଗଉଡ଼ି ପଡ଼ିବ ସେ କରିବୁ ଏକାଥରେ। ଘରକୁ ନେଇ ଆସୁନୁ। ଯିବା ଟିକେ ଘର ଆଡ଼େ। ଘର କାମ କେତେ ବାଟ ଗଲା ଟିକେ ଦେଖିବା। ଏଇଟା ଠାକୁର ଘର କାମ ହେଇନି ଏପର୍ଯ୍ୟନ୍ତ, ହବା ହଉଛି। ତା ରୋଷେଇ ଘର କାମ ହେଇନି, ହବା ହଉଛି। ଭାଇ ଆମର ଖାଇକି ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଏଇଟା ଗୋଟେ ରୁମ୍ କାମ ଚାଲିଛି, ଲାଟ୍ରିନ୍ ବାଥରୁମ୍। ଘରର କାମ ତ ଚାଲିଛି ଆଉ, ସବୁ ଆଉ ହଉଛି ଆଉ ଧୀରେ ଧୀରେ ଆଉ। ଭାଇ ଆମର ବସିକି ଟିକେ ଫୋନ୍ ଦେଖୁଛନ୍ତି। ଯେତେବେଳେ ତ ଆସିଲି ସେତେବେଳେ ତ ଘର କାମ ହେଇପାରୁନି, ଆଉ କମ୍ପ୍ଲିଟ୍ ହେଇପାରୁନି। ଆଉ ଘର କାମ ତ ଚାଲିଛି, ଆଉ କ'ଣ କରିବା, ଦେଖିପାରୁନି କିଛି। ଭାଇ ଟିକେ ଆମର ଭଲସେ ଘର କାମ କରିଦେବେ, ସାନ ଭାଇଟା କରିଛି।